আজি হেউচি পবিত্র জন্মাষ্টমী এথিপাই উৎসব মুখর পুরপল্লী সেইভাবে জগৎসিংহপুর জেলা তীর্তোল ছত্রমঠ ঠারে থাকা সরস্বতী শিশু বিদ্যা মন্দিরে মধ্যে যশোদা নন্দ এবং কৃষ্ণ রাধা বেশরে সুসজ্জিত করা যায় কুনি কুনি পিলামানকু আজি শ্রীকৃষ্ণক জন্মাষ্টমী পালন করা যাইছি এবং এই উৎসবক বেশ আড়ম্বরের পালন করছেন বিদ্যালয়ের কর্মকর্তা আমার সহ বিদ্যালয়ের কর্মকর্তা রয়েছেন তাঁর সহ আলোচনা করা এবং কোণ আর মুখ্য উদ্দেশ্য সে সম্পর্কে আলোচনা করা আজ্ঞা কোণ কহবে এ যে জন্মাষ্টমী আজ উৎসব করা যাচ্ছে কোণ আর মুখ্য উদ্দেশ্য জন্মাষ্টমী গোটে বহু সুন্দর পর্ব ওড়িয়া মানকর এই পর্বরে শ্রীকৃষ্ণ জন্ম তেমনি এই পর্বক বহু আনন্দরে আম বিদ্যালয়ের পালন করা যাচ্ছে পিলামানক মধ্যে আম সংস্কৃতি আ পরম্পরা কু জাগরণ করিয়া পাই এই পর্বটি করা যাচ্ছে কোণ আর মুখ্য উদ্দেশ্য মুখ্য উদ্দেশ্য পিলামানে যেমতি আম পর্বপর্বাণি বা সংস্কৃতিটা দূরেই নজিবে পর্বপর্বাণী কি মনে রাখবে সেথিপাই সেমানে এই জিনিসকু ভালোভাবে পালন করছেন ସ୍କୁଲର କର୍ମକର୍ତ୍ତା ରହିଛନ୍ତି ଆଜ୍ଞା କ'ଣ କହିବେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି ଆଜି ସରସ୍ୱତୀ ଶିଶୁ ମନ୍ଦିର ଛତ୍ରମଠଠାରେ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀ ପଢ଼ୁଥିବା ଭାଇ ଭଉଣୀମାନଙ୍କର ଏଠି ଶ୍ରୀକୃଷ୍ଣାଂଶ ପ୍ରତିଯୋଗିତା କରାଯାଇଥିଲା ଏବଂ ଶ୍ରୀକୃଷ୍ଣାଂଶ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୁଆମାନଙ୍କ ଭିତରେ ଗୋଟେ ପୌରାଣିକ ଚେତନା ଚିନ୍ତାକୁ ଜାଗ୍ରତ କରିବା ଏହା ସହିତ ଶ୍ରୀକୃଷ୍ଣ କେମିତି କ'ଣ ତାଙ୍କର ବାଲ୍ୟଲୀଳା ଗୋପଲୀଳା ମଥୁରାଲୀଳା କରିଥିଲେ କେମିତି ତାଙ୍କ ଜୀବନୀ ବାଲ୍ୟଲୀଳା କରିଥିଲେ ସେଇଆକୁ ସ୍ମରଣ କରିବା ପାଇଁ ଏବଂ ମନେ ପକାଇବା ପାଇଁ ଆଜିର ଏଇ ଆମ ବିଦ୍ୟାଳୟରେ ଛୋଟ ଛୋଟ ଛୁଆମାନଙ୍କର ଶ୍ରୀକୃଷ୍ଣାଂଶ ପ୍ରତିଯୋଗିତା କରାଯାଇଥିଲା କ'ଣ କହିଲେ ଯେଉଁ ଆୟୋଜନ କରାଯାଉଛି କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ଏଗୁଡ଼ିକ ଆମର ଛୋଟ ପିଲାମାନଙ୍କ ମଧ୍ୟରେ ସେ କୃଷ୍ଣ ଭଗବାନ କୃଷ୍ଣଙ୍କର ଲୀଳା କିପରି ଉଜ୍ଜୀବିତ ରହିବ ଏବଂ ଆମ ଓଡ଼ିଶା ସଂସ୍କୃତି ତଥା ଭାରତୀୟ ସଂସ୍କୃତି ବଞ୍ଚି ରହିବ ସେଥିପାଇଁ ପିଲାମାନେ ଜାଣନ୍ତୁ ଆମର ପରମ୍ପରା ବିଷୟରେ ଦିନକୁ ଦିନ ଭାରତୀୟ ସଂସ୍କୃତି ଓ ପରମ୍ପରା ଲୋପ ପାଇଯାଉଛି ସେଥିପାଇଁ ଆମେ ଆମ ବିଦ୍ୟାଳୟରେ ଏହି ପରମ୍ପରା ବର୍ଷକୁ ବର୍ଷ ପାଳନ କରିଆସୁଅଛୁ ଓ ଏହା ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରିଛୁ କ'ଣ କହିବେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାଉଛି ଭଲ ଆଜି ଯେଉଁ ଜନ୍ମାଷ୍ଟମୀ ଉତ୍ସବ କେମିତି ଦେଖିବେ ପୁଣି ପିଲାମାନେ କେମିତି ମନେ ରଖିବେ କୃଷ୍ଣଙ୍କ ଜନ୍ମଦିନକୁ ତତ୍ସହିତ ଆମ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଛି ତାକୁ ମନେ ରଖିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଏ ତା ଦେହରୁ ଜନ୍ମାଷ୍ଟମୀ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟ ଯେଉଁଟାକି ପିଲାମାନେ ମନେ ରଖିବେ ନିଶ୍ଚିତ ଭାବରେ ଶୁଣୁଥିଲେ ବିଦ୍ୟାଳୟର କର୍ମକର୍ତ୍ତା ରହିଥିଲେ ଏବଂ ଯେହେତୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟକ୍ରମ ବିଦ୍ୟାଳୟରେ ଆୟୋଜନ କରାଯାଇଥାଏ କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ ବେଶରେ ସୁସଜ୍ଜିତ କରାଯାଏ ଦହିହାଣ୍ଡି ବଗା ସହିତ ବିଭିନ୍ନ ପ୍ରକାର ଯେଉଁ ରହିଥାଏ ନାଚ ଗୀତ ମଧ୍ୟ କରାଯାଏ ଏତୋଲୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।